let him pass. तारा, तू कांद चुका है कि सब जा भी हो जी, तोरी पाई हो जी, किंतु इतने भी भूल तोरुन करा। से ही बोल सकता एंगेजमेंट भागी थी, भूल तो भागी न थी ना। हाँ मैं मारू ची, तारुन मत ताको सेंट्रल के अम्मा भागी चलती। हेले, मुगा की बनी भी, से तो मतलब बहुत आगाह दे चलती। हाँ, हाँ ये बेबी ताको बेबार है मतलब बहुत कष्ट दो ची। मौस सही तो इतने बेबार है कोनी की। किंतु मूवी हार मानी बा पीला नुआ, मुझे जानी ची। तुम्हें ये टीना को पाई कि मो कथा भूली जाइ छ कि तुम हारी बिनि और मो तरुण को मो कहार भी हबा को दे दिनि। तो सर से झियो तुमको थैंक्स कौन पाई कोतला और से को टंका बिसर कोतला। एक्चुअली तरणी काली हमको जो ब्लैकमेलर कॉल करथला जाओ के इनो ए जियो थिला कोन हां हेले काली ताको ता भूल पाई मु ताको एथि पे दंड देलेनी कहि ना तरणी ता उद्देश्य किछ भी भूल नथिला ता सते जो छोटो झोटी थिला से तारी पाई ये सब करथिला। तुषार तुमको लगुनि ये झील सहित आम एमती बारंबार भेट हवा कौन से गोटे संजोग जमीक भगवान आमको ये झील मध्यम कि गोटे कह चाहते आमको रास्ता देखा चाहते हेलो व्हाट हेले हेले एमती केमती हि परबो आपण तो कहिथले कि प्रोसेस काली टू स्टार्ट हि जीवो ना सब कुछ ठीक अछि हेले कमनर मिस्टर पटनायक आपण को वाइफ को पूरा टेस्ट रिपोर्ट सहित नुवा रिपोर्ट को मैच कला पर जाना पड़ीला आपण को वाइफ को नै सरोगेट मदर रो प्रोसेस इम्पॉसिबल बिकॉज़ से इनका पाबो आउ एमिति केस रे आउ कोनोसी अन्य झियो ए प्रपोजल को एक्सेप्ट करे मुश्किल तेनु से भी मना कर देले बट डॉक्टर प्लीज प्लीज डू समथिंग डेफिनेटली अरे तो अलगा किछ प्रोसेस थिबो ना देखो दो प्रोसेस अछि बट जे भी सर्विस पे राजी हबो हमको तार सहाय दरकार से जाहेले तार अंश डोनेट कर पाए बट या छड़ा आउ कोनोसी सॉल्यूशन नै नै गोटे मास समय दियंतु नो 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 डॉक्टर प्लीज ट्राई टू अंडरस्टैंड गोटे मास समय तो पकर नहीं आई एम सॉरी इतरे मु आपन को कोनोसी हेल्प कर परबे। हेलो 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 डॉक्टर हेलो हेलो तुषार कौन हैला डॉक्टर कौन कहथले तरणी तरणी डॉक्टर कहथले कि तुम्हें सरोगेसी पाई फिट नुह आमको अलग किसी उपाय देखा पड़ो तरणी प्लीज काम डाउन डॉक्टर मना कले तो कौन है आम कि अलग उपाय बाहर करिबा बस तो मु तो के गलेडी
ଏମିତି ବାରମ୍ବାର ନିଜ ନିଜ କମିକୁ ମୋ ସାମ୍ନାରେ ଦେଖିକି ମୁଁ ଥକି ଗଲିଣି ତୋଷାର। ମୁଁ ତ ସାରା ଜୀବନ ପାଇଁ ଅଭିଶପ୍ତ ହେଇଗଲି। ଏବେ ଦେଖ ନା, ଆମ ବେବିକୁ ପାଇବା ପାଇଁ ମୁଁ ତୁମକୁ କିଛି ବି ହେଲ୍ପ କରିପାରୁନି। ଏବେ ଏବେ କ'ଣ ହବ ତୋଷା, ଆମେ ଆମେ କ'ଣ କରିବା? ଆଜ୍ଞା ବଡ଼ ମା। ତାରିଣୀ, ତୁ ଯୋଉଠି ବି ଅଛୁ ଘରେ ଜଲ୍ଦି ଆସି ପହଞ୍ଚ, ଆଉ ଟିକେ ବି ଲେଟ୍ କରିବୁନି। ତୁଷାର, ବଡ଼ ମା ମୋତେ ଅର୍ଜେଣ୍ଟଲି ଘରକୁ କ'ଣ ପାଇଁ ଡାକିଛନ୍ତି? ସେମାନେ ଆଉ ଆମ ମିଛ ବିଷୟ ଜାଣିଗଲେନି ତ? ତମର ପୁରା ଦିନର ସିଡ୍ୟୁଲ୍ ରେଡି କରିକି ଆଣିଛି। ଆଜିଠାରୁ ତମର ଥଣ୍ଡା ଖାଇବା ପିଇବା ସବୁକିଛି ବନ୍ଦ, ଆଉ ସେଥିପାଇଁ ଏସବୁ ପ୍ରତି ଟିକେ ଅଧିକ ଧ୍ୟାନ ରଖିବ। ମୋର କୋଲ୍କବି ଦରକାର, ଯାଅ ଜଲ୍ଦି ଯାଇ ନେଇକି ଆସ। ତରୁଣ, ମୁଁ ତମର ମ୍ୟାନେଜର, ତମ ଚାକର ନୁହଁ। ଓକେ, ହ୍ୟାଲୋ, ମ୍ୟାନେଜରର କାମ କ'ଣ ତମେ ମୋତେ ଜାଣିନ? ଯାଅ, ଯାଇକି ଦେଖିକି ଟିକେ ଆସ, ଯାଅ, ତାପରେ ଆସିକି କଥା ହେବ। ଏଠି ମ୍ୟାନେଜରକୁ ସବୁ କାମ କରିବାକୁ ପଡ଼େ, ବୁଝିପାରିଲ? ତରୁଣ, ମୁଁ ତମକୁ ଏବେ କହିଲି ନା, ତମେ ଥଣ୍ଡା ଜିନିଷ ପିଇ ପାରିବନି କି ଖାଇପାରିବନି, ତାହେଲେ ମେଡିସିନ କ'ଣ ପାଇଁ ବାହାରିଛି? ଥଣ୍ଡା ଜିନିଷ ମୁଁ ପିଇବି, ତାପରେ ଯାଇ ମେଡିସିନ ବି ତମେ ନେଇକି ଆସିବ, ଯାଅ। ଆଉ ହଁ, ମୋର ଟିକେ ଦୃଷ୍ଟିଶକ୍ତି କମ୍ ଅଛି, କ'ଣ ସବୁ ସ୍କେଡ୍ୟୁଲ୍ ହେଇଛି ସେସବୁ ଟିକେ ପଢ଼ିକି କୁହ ତ। ମୋର କଫି ଟିକେ ଜଲ୍ଦି ଦରକାର, ସୋ ପ୍ଲିଜ୍। ତମେ ଯେତେ ରାଗିବ ଆଉ ଯେତେ ଚିଡ଼ିବ, ସେତେ ଜଲ୍ଦି ଏଠୁ ଜବ୍ ଛାଡ଼ିକି ତମେ ଘରକୁ ଯିବ। ଏମିତି ବି ଘରେ ଏସବୁ କଥା ଯଦି କିଏ ଜାଣିବେ, ତାହେଲେ ତମରି ଉପରେ ହିଁ ରାଗିବେ। ସୋ ମୁଁ ଚାହେଁନି ମୋ ପାଇଁ ତମକୁ କିଏ କିଛି କୁହନ୍ତୁ, କିନ୍ତୁ ଆମ ସମ୍ପର୍କରେ ଆଉ କେବେ ବି କିଛି ଝଡ଼ ଆସୁ। ଯିବାବେ କେହି ମନା କରିନାହାନ୍ତି, ତାହେଲେ ସେ ମିଛ କହିଲେ କାହିଁକି? ମୋତେ ତ ଲାଗୁଛି ଆମେ ତାକୁ ବେଶୀ ଟିକେ ମୁଣ୍ଡରେ ବସି ଦେଇଛନ୍ତି, ସେଇଥିପାଇଁ ତ ସେ। ଅପା ପ୍ଲିଜ୍ ଟିକେ ଶାନ୍ତ ହୁଅ। ତାରିଣୀ ଆସୁ, ଆମେ ତାକୁ ପଚାରିବା ସେ ସେଠିକି କାହିଁକି ଯାଇଥିଲା। ସେ ମିଛ କହିଛି, ତାହେଲେ କ'ଣ ପାଇଁ ସେ ଏମିତି କରିଛି? ହଁ ଅପା, ଏବେ ଏବେ ତାରିଣୀ ସହିତ ଏତେ ବଡ଼ ଘଟଣା ଘଟିଯାଇଛି, ପିଲାଟାର ମନ ବିଲକୁଲ ବି ଭଲ ନଥିବ। କହୁଥିଲା ଯେ ତାର କୋଉ ସାଙ୍ଗକୁ ଦେଖା କରିବାକୁ ଯିବ ବୋଲି, ହେଲେ ସେ ସେଠି କ'ଣ କରୁଥିଲା? ଅପା, ସେ ଆସିଲେ ତମେ ତାକୁ ଟିକେ ପଚାରିଦେବ ତ? ତମେ ଦୁଇ ଜଣ ଜମା ବୁଝୁନ, ଯୋଉଠିକି ଯାଇଥିଲା ସେଇଟା ଗୋଟେ IVF ସେଣ୍ଟର, ସେଠିକି କୋଉମାନେ ଯାଆନ୍ତି ତମେ ଜାଣିଛ ନା? ଘରେ ବି ତମେ କହୁଛ, ମୁଁ କିଛି କହିବିନି। ଅପା, ଆମେ ତା ସହିତ କଥା ହେବା, ତାକୁ ପଚାରିବା ବି, କିନ୍ତୁ ପ୍ଲିଜ୍ ଅପା, ଆମେ ତା ସାଙ୍ଗରେ ଟିକେ ଭଲରେ କଥା ହେବା। ତମେମାନେ ଆମମାନଙ୍କୁ କ'ଣ ଲୁଚଉଛ?
କଥା ଅଛି ଯେ ତୁ ସମସ୍ତେ ମିଛ କହି ବାହାରକୁ ଯାଇଥିଲୁ। ତତେ ପଚାରୁଛି କହ କୁଆଡ଼େ ଯାଇଥିଲୁ। ବଡ଼ମା ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଯାଇଥିଲି ସରୋଗେସି ସେଣ୍ଟରରେ। ସାଙ୍ଗ ସେଠି କ'ଣ କରୁଛି? ଆଉ ସବୁଠୁ ବଡ଼ କଥା ହେଲା ତୋର ଜାଣି ରଖିବା ଉଚିତ ସରୋଗେସି ସେଣ୍ଟରକୁ ସେମାନେ ଯାଆନ୍ତି ଯେଉଁମାନଙ୍କ ପିଲା ଛୁଆ ହେଉନଥିବ, ଆଉ ଇନଫର୍ଟିଲିଟି କେସ୍ରେ ସେମାନେ ସରୋଗେସିରେ ହେଲ୍ପ ନିଅନ୍ତି। ଆଉ ତୁ ଯାଇଥିଲୁ ତୋ ସାଙ୍ଗକୁ ଦେଖା କରିବା ପାଇଁ। ବଡ଼ମା ମୁଁ କହିଥିଲି ନା ମୋ ସାଙ୍ଗର ମିସ୍କ୍ୟାରେଜ୍ ହେଇଯାଇଛି ବୋଲି, ତ ସେଥିପାଇଁ ତା ହଜବେଣ୍ଡ ସରୋଗେସିର ହେଲ୍ପ ନେଉଛନ୍ତି। ମୁଁ ସେଥିପାଇଁ ଯାଇଥିଲି କାହିଁକି ନା ତାକୁ ମେଣ୍ଟାଲ ସପୋର୍ଟ ଦରକାର ଥିଲା। ତୋ ସାଙ୍ଗ ସରୋଗେସିର ହେଲ୍ପ ନେବ ଆଉ ତୁ ଯାଇଥିଲୁ ତାକୁ ସପୋର୍ଟ କରିବା ପାଇଁ? ସିରିୟସ୍ଲି ତାହେଲେ ଆଇ ଥିଙ୍କ୍ ୟୁ ଆର୍ ଆଉଟ୍ ଅଫ୍ ୟୋର୍ ମାଇଣ୍ଡ। ତୋର ମୁଣ୍ଡ ଖରାପ ହେଇସାରିଲାଣି, ତୋର ସେଇଠି ଯିବା କ'ଣ ଦରକାର ଥିଲା? ଭଲ ଭାବେ ଜାଣିଛୁ ଆମ ଘରର ରେପୁଟେସନ କ'ଣ, ଯଦି ଏଇ କଥା କିଏ ଜାଣି ତାହେଲେ ତୁ ଜାଣିପାରୁଛୁ ତ କ'ଣ ହବ? ତୋର ବି ଏବେ ଏବେ ମିସ୍କ୍ୟାରେଜ୍ ହେଇଛି, ଆଉ ତୁ ସେଇଠୁ ଯାଇଥିଲୁ ମାନେ ଲୋକମାନେ ଭାବିବେ ତୁ ବି ସରୋଗେସିର ହେଲ୍ପ ନେଉଛୁ, ଆଉ ଆମ ଘରର ମାନ ସମ୍ମାନ ନିଜ ସବୁ ମାଟିରେ ମିଶିଯିବୁ। କହିବେ ସମସ୍ତେ ଆମମାନଙ୍କୁ ସରି ବଡ଼ମା ମୋର ଭୁଲ ହେଇଯାଇଛି। ଆଉ ବାବା ସିଏ ଯଦି ଏଇ ବିଷୟରେ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ ତୁ ଜାଣିଛୁ ତ? ତୁଷାର ସେଠି କ'ଣ କରୁଥିଲା ତୁ ପରା କହିଲୁ? ତୁଷାର କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି ଆଉ ସେ ଚାଲିଗଲା, ତାହେଲେ ସେ ସେଠିକୁ ଆସିଲା କେମିତି? ନାଇଁ ନାଇଁ ବଡ଼ମା ସେ କଥା କ'ଣ କି ମୋତେ ଗାଡ଼ି ମିଳୁନଥିଲା, ଆଉ ସେଥିପାଇଁ ମୁଁ ହିଁ ତୁଷାରଙ୍କୁ କଲ୍ କରିକି ଡାକିଥିଲି, ଆଉ ସେ ଆସିକି ମୋତେ ଡ୍ରପ୍ କରିକି ଗଲେ। ବଡ଼ମା ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି, ଆଉ ମୁଁ ଯଦି ଏମିତି କାମ କରିକି ଆପଣଙ୍କ ମନକୁ କଷ୍ଟ ଦେଇଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଦେଖ ମା, ତୋ ଉପରେ ଆମର ପୁରା ବିଶ୍ୱାସ ଅଛି, ତୋର ଯଦି କୁଆଡ଼େ ଯିବାର ଅଛି ତାହେଲେ ତୁ ଆମ ସମସ୍ତଙ୍କୁ କହିକି ଯାଇପାରିବୁ। ଏମିତି ମିଛ କହିକି ଗଲେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ବିଶ୍ୱାସ ଭାଙ୍ଗିଯିବ, ଆଉ ଥରେ ଯଦି ବିଶ୍ୱାସ ଭାଙ୍ଗିଯାଏ ତାହେଲେ କେବେ ବି ଫେରେନି। ହଁ ତାରିଣୀ, ଆମେ ସମସ୍ତେ ଜାଣିଛୁ ତୁ ଏମିତି କିଛି ବି କାମ କରିବୁନୁ ଯେଉଁଥିରେ ଆମ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ, ମୁଁ ଯାହା ବି କରୁଛି ଏ ଘରର ମାନ ସମ୍ମାନ ନିଜକୁ ରକ୍ଷା କରିବାକୁ କରୁଛି, ହେଲେ ମୁଁ ଯେଉଁ ବାଟ ଦେଇକି ଯାଉଛି ସେଇଟା ମୁଁ ଏବେ ଆପଣମାନଙ୍କୁ କହିପାରିବିନି। ଶୁଣ, ଆଜି ଯାହା ହେଇଗଲା ହେଇଗଲା, ହେଲେ ଆଗକୁ ଯେମିତି ମୁଁ ତୋତେ ସେଠି ନ ଦେଖେ, ଆଉ ହଁ ଏମିତି ସାଙ୍ଗଠୁ ଦୂରେଇ ରହ, ଯାହା ପାଇଁ ଘରର ସମ୍ମାନ ନଷ୍ଟ ହବ ସେମିତି ସାଙ୍ଗ ନ ରଖିବ ଭଲ। ତୋରୁଙ୍କୁ ଯା। କି ଫାଷ୍ଟ ଚାଲିଛି ଆପଣଙ୍କର, କି ଫାଷ୍ଟ ଚାଲିଛି? ମୋତେ ଆପଣ ନିଜେ କହିଲେ କି କାଲିଠୁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ହେଲେ ଏବେ ଏବେ ମନା କରୁଛନ୍ତି। ଦେଖନ୍ତୁ, ଏଥିରେ ଆମର କିଛି ବି ଦୋଷ ନାହିଁ, ଯଦି କ୍ୟାଣ୍ଡିଡେଟ୍ ନିଜେ ମନା କରିବେ ତାହେଲେ ଆମେ କ'ଣ କରିପାରିବୁ?
ଏମିତିରେ ବି ପ୍ରୋବ୍ଲେମ୍ ଆପଣଙ୍କ ୱାଇଫ୍ଙ୍କ ପାଖରେ ଅଛି। ଦେଖନ୍ତୁ ଏଇଟା କେଉଁ ଖାଇବା ଜିନିଷ ହେଇନି ଯେ ଆପଣ କହିବେ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇବାକୁ ଦେଇଦେବୁ। ଜଣେ ଝିଅ ସରବେଶରେ ରାଜି ହୋଇଥିଲେ, ଯେତେବେଳେ ସେ ତାରିଣୀମାନଙ୍କ ରିପୋର୍ଟ ବିଷୟରେ ଜାଣିଲେ ସେ ବି ମନା କରିଦେଲେ। ଏମିତି ବି କେଉଁ ଝିଅ ଏମିତି ନାହିଁ ଯେ ନିଜକୁ ସମର୍ପଣ କରି ସରବେଶ ପାଇଁ ରାଜି ହୋଇଯିବ। ଏମିତି ଝିଅ ବହୁତ ରେୟାର ମିଳନ୍ତି। ଏଥିରେ ଆମେ କ'ଣ କରିପାରିବୁ? ତା ଛଡ଼ା ଆମେ ଆପଣଙ୍କୁ ଗୋଟେ ମାସ ଟାଇମ୍ ଦେଇଛୁ। ଆଉ ଆପଣ ଡକ୍ଟର ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋ ପାଖରେ ସେତିକି ସମୟ ନାହିଁ। ମୁଁ କଥା ବୁଝିପାରୁଛି ମିଷ୍ଟର ପଟ୍ଟନାୟକ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆପଣଙ୍କୁ ଏମିତି ଝିଅ ଖୋଜି ବାହାର କରିବାକୁ ପଡ଼ିବ ଯାହାର କି ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ କିଛି ନଥିବ, ତାର ଆଗକୁ ପଛକୁ କେହି ନଥିବେ। ତାକୁ ହୁଏତ କହିଲେ ସେ ଆପଣଙ୍କ କଥା ରାଜି ହୋଇପାରେ। ଆମେ ବି ଆମ ଟିମ୍କୁ କହିଛୁ, ସେ ବି ଖୋଜୁଛନ୍ତି। ଆପଣ ବି ଆପଣଙ୍କ ତରଫରୁ ଟିକେ ଟ୍ରାଏ କରନ୍ତୁ। ଆଇ ହୋପ୍ ଜଲ୍ଦି ଏସବୁର ସଲ୍ୟୁସନ୍ ମିଳିଯିବ। କିଛି ବି ଦୋଷ ନାହିଁ, ଯଦି କ୍ୟାଣ୍ଡିଡେଟ୍ ନିଜେ ମନା କରିବେ ତାହେଲେ ଆମେ କ'ଣ କରିପାରିବୁ? ଏମିତିରେ ବି ପ୍ରୋବ୍ଲେମ୍ ଆପଣଙ୍କ ୱାଇଫ୍ଙ୍କ ପାଖରେ ଅଛି। ସେମିତି ଝିଅ ମୋତେ କେଉଁଠୁ ମିଳିବ ଯିଏ କି ନିଜ ଇଚ୍ଛାରେ ମୋ ପିଲାର ମା ହବ? କେଉଁଠୁ ପାଇବି ତାକୁ? ତମ ସାମ୍ନାରେ ମୁଁ ଯାହା ଠିଆ ହେଇଛି ସେୟା ହଁ ମୁଁ ମାନୁଛି। ମୁଁ ଏସବୁ ଟଙ୍କା ପାଇଁ କରିଛି, ଆଉ ଟଙ୍କା ପାଇଁ ମୁଁ କିଛି ବି କରିପାରିବି। କାହିଁକି ନା ମୋ ଆଗରେ ପଛରେ କେହି ନାହାନ୍ତି ଯିଏ ମୋତେ ଅଟକେଇବ। ହେଲେ ତମର ତ ସମସ୍ତେ ଅଛନ୍ତି ନା, ତାହେଲେ ତମେ ଏତେ ବଡ ଭୁଲ କେମିତି କରିପାରିଲ? ତନ୍ଭି, ସିଏ ହିଁ ମୋତେ ଏଥିରେ ହେଲ୍ପ କରିପାରିବେ। ହେଲେ ମୁଁ ତାକୁ ପାଇବି କୋଉଠୁ? ତୁମେ ଗୋଟେ କାମ କର, ଚୁପଚାପ ଚାଲ, ମୁଁ ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସେ। କିନ୍ତୁ ମୁଁ କହିଲି ନା, ଚୁପଚାପ ଚାଲ। ଲାଷ୍ଟ ଟାଇମ୍ ମୁଁ ତାଙ୍କୁ ସେ ନ୍ୟୁ କଲୋନୀ ରୋଡ୍ ପାଖରେ ଛାଡ଼ିଥିଲି। ଆଇ ଥିଙ୍କ ଯାଇକି ସେଇଠି ଟିକେ ପଚାରିବାକୁ ପଡ଼ିବ, ହୁଏତ ମୋତେ ସେଠି କିଛି ଖବର ମିଳିଯାଇପାରେ। କିଛି ଜାଣିବି ପାରୁନାହାନ୍ତି, ଏମିତି ବି ଫଟୋ ନ ଦେଖିଲେ ସେମାନେ ଜାଣିବେ ବି କେମିତି? ମୋତେ ଆଜି ସିଲେକ୍ଟ କରିବ, ନହେଲେ ମୁଁ ଏଇଠି ବସେ। ଆକାଶ, ରାଇଟ୍ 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 ରାଇଟ୍, ଆକାଶ ପାଖରେ ହିଁ ତାର ଆଡ୍ରେସ୍ ମିଳିବ।
हेलो हेलो आकाश तू कौटी अच्छु अरे मु मार्केट रे अछि कोन हे छी किछ काम थिला कि अच्छा तू गोटे काम कर मते तोर लाइव लोकेशन दे मु सांगे सांगे जाके तो पखरे पहुंच छी आ हां ठीक अछि अरे कौन है तू ये व्यस्त जना पड़ु सबकि ठीक अच्छे तो आ तू मत एम अचानक देखा करने चाहूजे आकाश एक्चुअली बहुत बड़ गोटे प्रॉब्लम हो जो थे केवल तू ही मत हेल्प कर पार मु हाँ एमती झील खोज बाहर कर पड़ो जार कि फैमिली बैकग्राउंड किसी न अच्छा आकाश तर मन अच्छे ना मुझे जो दिन तो ऑफिस को जाई थी सेठी आउ गोटे भी झील आसाला जहाँ पाखे मो घंटा थिला अरे हाँ हाँ मन पड़ा अरे से झील तो मोठू तो नंबर मागिक नेला से किसी प्रोब्लेम कर एक्चुअली से कहला तथा किसी हेल्प कर बुझीपाली आकाश से ठीक ही कही से ही केवल मत हेल्प कर केवल तारी पाखे मत मो समस्या समाधान मिल जाए केमी माने तत कौन लगुच से झील तक हेल्प कर हाँ सी ही मत कहला कि मोर आग्रह पचर कई ना टापी मुझ सबकि अच्छा प्लीज तू टे देख तड्रेस तो पाखे थी आम तक जी देख देख ठीक अच्छे मुझे देखुची अफिस् रेजिस्टर त गाँ आड्रेस थी ओके आड्रेस मिलगला सी केमी भी करो प्रपोजल राजी हो जाऊ बस आसी दरकार ना ता बदल से जहाँ चाहिए मुझे से ठीक अच्छे आउ डेरी न कर चल जा चल चल गाड़ी बस।